କଲେଜ ଅଧ୍ୟକ୍ଷାଙ୍କ ପାଇଁ ଅଟକି ରହିଛି ପେନ୍ସନ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚାୟତ ପ୍ରହ୍ଲାଦ କଲେଜ ଅଧ୍ୟକ୍ଷା ତରୁଲତା ଦେବୀଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଆଉ ଏ ଅଭିଯୋଗ ଆଣିଛନ୍ତି କଲେଜର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଲେଖା ଦାସ। ଗତ ଜୁଲାଇ 31 ତାରିଖରେ ଡକ୍ଟର ଲେଖା ଦାସ ଅବସର ଗ୍ରହଣ କରିଥିଲେ, କିନ୍ତୁ କଲେଜ ଅଧ୍ୟକ୍ଷା ତରୁଲତା ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ପେନ୍ସନ୍ ଫାଇଲ୍ ପଠାଉନଥିଲେ। ସେ ପେନ୍ସନ୍ରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଧ୍ୟକ୍ଷା ତରୁଲତା ଦେବୀ କହିଛନ୍ତି, ଆସନ୍ତା 2 ସପ୍ତାହ ଭିତରେ ପେନ୍ସନ୍ ଫାଇଲ୍ ପଠାଯିବ। ମୋର ଅନଲାଇନରେ ପେନସନ ପେପର ଫାଇନାଲ ପେନସନ ଆସିଯାଇଛି, ଅଫିସରେ ଅଛି, ଡାଇରେକ୍ଟର ଅଫିସରେ। କିନ୍ତୁ ମୋର ଅଫଲାଇନର ଯୋଉ ହାର୍ଡ କପି ଆସିବା କଥା, ସେଟା ଆସିପାରୁନାହିଁ due to present principal intentionally ପଠଉନାହାନ୍ତି। କାରଣ କ'ଣ ମୁଁ କହିପାରିବି ନାହିଁ। କିନ୍ତୁ ଏ ପ୍ରେଜେଣ୍ଟ ପ୍ରିନ୍ସିପାଲ ଡକ୍ଟର ତରୁଲତା ଦେବୀ, ଯିଏକି ମୋର ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ମୋ ଠାରୁ, ସିଏ ମୋର ହାର୍ଡ କପି ପଠଉନାହାନ୍ତି, ଯାହାକୁ ବେସ୍ କରିକି ମୋର ଫାଇନାଲ ପେନସନଟା ହବ। ଇତିମଧ୍ୟରେ ମୁଁ ଏ ବାବଦରେ ମଧ୍ୟ 15/9/2025ରେ ମୁଁ ଦେଖା କରିଥିଲି ଡାଇରେକ୍ଟରଙ୍କୁ, ମୋର ନିର୍ଦ୍ଦେଶକଙ୍କୁ ଦେଖା କରିଥିଲି ଏବଂ ମୋ ଆଗରେ ମଧ୍ୟ, ମୋ ସାମ୍ନାରେ ପ୍ରେଜେଣ୍ଟ ପ୍ରିନ୍ସିପାଲ ଡକ୍ଟର ତରୁଲତା ଦେବୀଙ୍କୁ ମଧ୍ୟ ସାର୍ ଫୋନ କରିଥିଲେ, 3 ଥର କଲ୍ କରିଥିଲେ ଏବଂ କଲ୍କୁ ସେ ରିସିଭ୍ କରିକି ମଧ୍ୟ ମୁଁ କରିଦେବି ବୋଲି କହିଥିଲେ। ହଁ, ଠିକ ଅଛି। ତାଙ୍କର ତ ବହୁତ ମାନେ ଇଏ ଅଛି ପ୍ରୋବ୍ଲେମ। ସେ କିଛି ଗୋଟେ ଆଲିଗେସନ କରିଛନ୍ତି ଏବଂ କିଛି ଫାଇଲ୍ସ ତାଙ୍କର ଦେଇଛନ୍ତି। ମୁଁ ତା ଉପରେ ଏନକ୍ୱାରି କରିକିରି ମୁଁ ସବ୍ କଲେକ୍ଟରଙ୍କ ସାରଙ୍କ ସହିତ କଥା ହେଇଛି। ତାଙ୍କର ସେଇ କମ୍ପ୍ଲାଏ ସହିତ ମୁଁ ତାଙ୍କ ସର୍ଭିସ ବୁକ୍ ସବ୍ କଲେକ୍ଟରଙ୍କୁ ପଠେଇବି। ଓହୋ, ଦେଇନାହାନ୍ତି, ଦେବେ ଆଉ? ହଁ, ନାଇଁ, ମ୍ୟାଡାମ ଦେଇ ଦେଇଛନ୍ତି। ଏଠି ଆମ ପାଖରେ ଯୋଉ ସର୍ଭିସ ବୁକ୍ ଅଛି, ଆମେ ସବ୍ କଲେକ୍ଟରଙ୍କୁ ପଠେଇବୁ। ତାଙ୍କ ପୂର୍ବରୁ ବି 2 ଜଣ ପ୍ରିନ୍ସିପାଲଙ୍କର ଅଛି, ଯାଇନି। ଏକାବେଳେ ସବ୍ କଲେକ୍ଟର କହିଛନ୍ତି, ମତେ ତିନିଟାଙ୍କ ଫାଇଲ ଏକାବେଳେ ପଠେଇଦେବେ। ମୁଁ ସେଇଥିପାଇଁ ଅପେକ୍ଷା କରିଛି, ସେ ତିନିଟାଙ୍କ ଫାଇଲ ଏକା ସାଙ୍ଗରେ ପଠେଇଦେବି। ଏଇ 15 ଡେଜ ଭିତରେ ହେଇଯିବ। ମତେ ଅଫିସ ଯେତେ ଶୀଘ୍ର ଦେଇଦେବେ, ମୁଁ ସେତେ ଶୀଘ୍ର ତାକୁ ପଠେଇଦେବି। ମୋର କଣ ଅଛି ତାକୁ ପେଣ୍ଡିଂ ରଖିବାରେ?